କିସ୍ତେନ ହଉଛେ ଏଇଟା କାଣ କି ଆଇତାର ସବୁ ଇତାର ସବୁ ବଡ଼ ଝରଣା ନେଇକି ଯିମା ଖାଇବାର ପାର୍କ ହେଲା ନା ସୁଖା ସୁଖା ପାର୍କ ତ ଜାଗାଟା କେନ୍ତା ଲାଗଲା ମୋର ସାର୍ ବହୁତ ବଢ଼ିଆ ଲାଗଲା ହାଇ ଫ୍ରେଣ୍ଡ ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ସବୁ କେନ୍ତା ଅଛ ଆଶା କରୁଛ ଭଲ ଥିବ ଆମେ ବଢ଼ିଆ ଅଛୁ ଆଉ ମୁଇଁ ଗୋଟେ ଜିନିଷ ଦେଖେଇ ନଉଛେ ଆପଣମାନଙ୍କୁ ସକାଳୁ ସକାଳୁ ଏଇଟା ମୋର ସାଙ୍ଗେ ହେଇଛି ଗାଡ଼ିଟା ଘିଚା ଚାଲିଛି କାଣାକି ଷ୍ଟାର୍ଟ ନାଇଁ ହେଲା ସେ ଭାଇ ନେଇକି ଯାଉଥିଲା ଏଇଟା ଫାଇନାଲି ଗାଡ଼ି ରେଡି ହେଇଗଲାନ ଆଉ କାଣାକି ସେ ଗୋଟେ ଜାଗାରେ କାର୍ବନ ହେଇଥିଲା ସାଇଡ଼୍ରେ ତ ସେଟା ପ୍ରୋବ୍ଲେମ୍ ଥିଲା ତ ଏହା ରେଡି ହେଇଗଲାନ ଦେଖେଇ ଦେଉଛି ଆପଣମାନଙ୍କୁ ଦେଖ ଏଇଟା ବଲ୍ ନାଇଁ ଚଲୁଥି ଏଇଟା ବ୍ୟାଟେରୀ ବଲ୍ ଆଉ ଇଆଡ଼େ ଆମର ଅଛି ଏସିର ଏଇଟା ସବୁ ଚଲୁଛେ ଟ୍ୟାପ୍ ବି ନାଇଁ ଚଲୁଛେ ଆଜି ଟ୍ୟାପ୍ ବି ଚଲଲା ସେଦିନ ଦେଇଥିଲି ଟ୍ୟାପ୍ ନାଇଁ ଚଲୁଥି ତ ଏଇଟା ଆମେ ବରଗଡ଼ ଅଛେ ଫିଲହାଲ ତ ସେମାନେ ରେଡି ଆସିଗଲାନ କେନ ହେଲା ଇଟିଲି ଅର୍ଡର କରିଛୁ ଇଟିଲି ଆସିଲେ ଖାଇବୁ ଆମେ ଜଣେ ଇଟିଲି ବହୁତ ଭଲ ଆରାମ ରାଇସ୍ ଫାଇନାଲି ଇଟିଲି ପଳେଇ ହେଲା କେନ୍ତା ଅଛେ ଭଞ୍ଜା ତ ଗାଇସ୍ ଫାଇନାଲି ଇଟିଲି ଫିନିସ୍ ଖାଇଲୁ ବରାଗଡ଼ା ସାଉଥ୍ ଇଣ୍ଡିଆନ୍ ଇଟିଲି ତ ଦେଖେଇ ଦେଉଛେ ମୁଁ ବାଟେ ସାଇଡ଼୍ରେ ତ ଗାଇସ୍ ଆମେ ଏଇଟା ସମର ଦ୍ୱାରାରେ ଅଟକିଛୁ ଆମେ ସାମାନ କାଣ କିଣୁଛୁ ତ ରମାଛୁ ତ ଗାଇସ୍ ଏଇଟା ସାମାନ ସବୁ ଦେଇଛୁ ତ ଫାଇନାଲି ଆମେ ସମୁଦ୍ର ଦ୍ୱାରା ପହଞ୍ଚିଗଲୁ ଏଇଟା ରାଇଡ଼୍ କାଟିଦେମା ସେଇଟା ଭିତରକେ ଜଙ୍ଗଲ ଭିତରକେ ଆଇନୁ ଆଗକେ ଅଛି କର୍ଲା ବୋଲି ଗାଁଟେ ତ ସେନ୍କି ଜମା ଚାଲୁନ୍ ତ ଗାଇସ୍ ଆମେ ଏଇଟା ଲେଫ୍ଟ ସାଇଡ଼୍ ହାତ କାଟିଦେମୁ କର୍ଲା ଏ ଗାଁ ନାଁ ହେଉଛି କର୍ଲା ତ ଚାଲୁନ୍ ଦେଖଉଛେ କର୍ଲା ଗାଁ ସବୁ ସାମାନ ମାନେ ଅଛି ଖାଲି ଏଇଟା ସେ ଚୁଲ୍ହା ଅଛି ଇଆଡ଼େ ଦରି ଆଉ ଇଆଡ଼େ ଗାଡ଼ି ତ ଗାଡ଼ି ଦେଖେଇ ଦଉଛେ ଝରଣା ଟିକେ ପହଲା ଟ୍ରେଲର ଟିକେ ତାର ବାକିଟା ଦେଖାମି ଦେଖ ଗାଇସ୍ ଏ ଜାଗାକେ ଆମେ ହେଇଥିଲୁ ତ ଗାଇ ଦେଖିପାରୁଥିବ ଝରଣା ଛୋଟ ଝରଣାଟିଏ ବାକି ବହୁତ ସୁନ୍ଦର ଦିଶୁଛି ନଜାରା ଦେଖ ଗାଇସ୍ ପୁରା ପୁରି ନେଚୁରାଲ ଭିୟୁ ପ୍ୟାନ୍ ଦେଖ କେତେ କ୍ଲିଅର ପ୍ୟାନ୍ ପିଇବ ତାମାନେ ପିଇବାର ପ୍ୟାନ୍ ଏଇଟା ଆବିନ ଗୋଟେ ଆଉ ଗୋଟେ ଝରଣାଟେ ଅଛି ଛୁଆମାନେ ଗାଧୋଇ ଦେଖେଇ ଦେଉଛି ଆଉ ଦେଖିପାରୁଥିବ ଗାଇସ୍ କେତେ ବହୁତ ବଢ଼ିଆ ଝରଣା ମାନେ ଝରୁଟା ମାନେ ଝରୁଛେ ଆୱାଜ ଏଇଟା ଯାଉଛି ତଲକେ ପ୍ୟାନ୍ ଯେନ୍ଟାକି ଚାଷ ହେଉଛେ ତଲେ ଏଇଟା ଗାଁର ପିଲାମାନେ ଗାଧୋଇଛନ୍
ଆଇତାର ସବୁ ଇତାର ସବୁ ବଡ ଝରଣା ନେକି ଯିମା ତମର ରନ୍ଧିଆ ଦେଖିପାରୁ ଦେବ ଖୁଲ୍ଲାର ମ୍ୟାନ୍ ରନ୍ଧିଆ ନୁନ୍ ଦେବା ଟାଇମ୍ ପଳେଇଲା ନୁନ୍ ଦେଇଦେମା ଘାଟି ଅଛି ବୋଲେ ନେଇକି ଯିମା କାହିଁକି ସେନୁ ଇଟା ଦେବାର ଲାଗି ଇଟା ନେନ ତ ଅଛି କପଡ଼ା ଦେମା ଧର କପଡ଼ା ଧର ଥିବା ତ କଞ୍ଜା ମିଜା ଦେଇଦେମା ଏମିତି କଡ଼ା ଦେଇଛିବ ଯେନ୍ତା ବି ଲାଗୁ ମା ମସ୍ତ ଦେଇଛିବ ଦେଇଛି ଗାଈ ଆମର ରନ୍ଧିଆ କାଣା ଦେଇଛନ୍ ମିଞ୍ଚି ଯୁଡ଼େ ଦେଇଛନ୍ ଖାଇବାର୍ ଲାଗି ମାଂସ ହେଇ ସାରିଲା ପରେ ଫେର୍ ପିଆଜ ଦେବାର ଗୋଟେ ଅଲଗା ଦେମା ପିଆଜ ଦେମି ତ ଗୋଟେ ଅଲଗା ପାଗ ହେବା ଏଇଟା ଖପା ହଉଛି ପିଆଜ କି ପିସ୍ ବାକି ବହୁତ ବଢ଼ିଆ ପିସ୍ ହେଇଯିବ ତ ଏଇଟା ଖାପି ଦେଇଦେମୁ ଦଶ ମିନିଟ୍ ଲାଗି ଖାଇବାର ପାଗ ହେଇଗଲା ନା ଶୁଖା ଶୁଖା ପାଗ ଦେଶୀ ଷ୍ଟାଇଲ୍ରେ ଦେଶୀ ଭଜା ଦିଶୁଛି ଦେଖ ଗାଈ ଓ ମାଇ ଗଡ୍ ହେଇଗଲାନି ହଁ ଏତେ ଦେଇନେଲା ଏଇଟା ଆମେ ଖାଇମୁ ଟିକେ ଚାଖନା କର୍ମୁ ଚାଖନା ବୋଲେ ସୋ ଖାଇମୁ ଟିକେ ଆମେ ଇହାଦେ ରନ୍ଧାବଢ଼ା କରିସାରିଲୁନ ଆଉ ଇହାଦେ ଗାଧିଛୁ ମୁଁ ଗୋଟେ ବହୁତ ବଢ଼ିଆ ଜାଗା ଯେନ୍ଟାକି ଆପଣମାନଙ୍କୁ ଦେଖେଇଥିଲି ଆଗରୁ ସେଟା ଜାଗାରେ ଗାଧିମୁ ଗାଇସ୍ ଫାଇନାଲି ଆମେ ଗାଧି ପଳେଇ ଆଇଲୁ ଏଇଟା ଦେଖ ମୋର ଦାଦାଟି ତଲ୍କେ ଯିମୁ ଇହାଦେ ଗାଧି ଯେନ୍ଟାକି ଆମ ତମକୁ ଯେନ୍ ଦେଖେଇଦେଇଥିଲି ସୁଇମିଂ ପୁଲ୍ଟା ସେ ଜାଗାରେ ଗାଧମୁ ଯେନ୍ ଛୁଆମାନେ ଗାଧୁଥିଲେ ତ ସେନୁ ଏନ୍ଜୟ କରବାର ଅଛି ଆଉ ଗାଧବାର ଅଛି ସବୁ ଆସୁଛନ୍ ସେ କାକାମାନେ ଦେଖମା ଆସ ବହୁତ ବଢ଼ିଆ ଜାଗାଟିଏ ମୁଁ ତ ବମ୍ ପଳେଇଛେ ସେମାନେ ଆସି ନାଇଁ ପାର୍ବା ଟିକେ ତ ଗାଧମା ଆଇନୁ ଆମେ ତ ଚାଲୁନ୍ ଦେଖେଇ ଦେଉଛେ ସେ ଜାଗାରେ ଗାଧମା ଏଇଟା ପୁରା ସୁଇମିଂ ପୁଲ୍ ନା ହେଇଛି ଝରଣା ପୁଣି ଶାନ୍ତି ଲାଗବା ଆଇନୁ ଗାଧମା ସବୁ ମସ୍ତ ଲାଗୁଛେ ପୁରା ସବୁ ବ୍ୟୁଟିଫୁଲ ଜାଗା ନେଚୁରାଲ ପୁରା ସବୁ ନେଚୁରାଲ ପ୍ୟାଣ୍ଟ ପୁରା ସବୁ ବଢ଼ିଆ ପୁରା ଭଲ ମସାଜ କଲା ଆମେ ଦେଲାମୁ ଯେ ଆଉ ମେନ୍ ଜାଗା ଯିମା ସେ ଉପରେ ଗାଧି ଯିମା ପରେ ଯିମା ଖାଇ ସାରିଲେ ଦେଖିପାରୁଥିବ ଫାଇନାଲି ଆମେ ଗାଧି ସାରିଲୁନ ମୋର ମାତା ମୁଁ ଆର୍ ପିଲାମାନେ ଥିଲେ ସେନେ ଗାଈ ସାର ବହୁତ ବଢ଼ିଆ ଲାଗୁଛେ କେନ୍ତା ଲାଗ୍ଲା ମା ସାର୍ ବହୁତ ବଢ଼ିଆ ଲାଗୁଛେ ଗାଧବାର୍ ଲାଗି ପୁରା ମାଲିସ କଲା ବି ତା ଲାଗୁଛେ ପୁରା ଗାଧବାର୍ ଲାଗି ଝରଣାରେ ନି ହଁ ସତେ ମାନେ କିନି ତମେ କେବେ ଯଦି ମାଲିସ ନାଇଁ କରିଥିବ ଏଇ ଜାଗାକେ ଆସିବ ଜଷ୍ଟ ଆପଣ ଉପର ନ ଟିକେ ତଲକେ ଉତରିକିରି ଆସବ ଏଇ ଜାଗା ପାଇବ ଯେନ୍ତାକି ମାନେ ସୁଇମିଂ ପୁଲ୍ ମାନେ ଜାଗା ବି ଅଛେ ଆଉ ଝରଣା ଟାଇପ୍ର ପୁରା ଜାଗା ଅଛେ ମସ୍ତ ଲାଗୁଛେ ବାକି ଜାଗାଟା ତ ଇନୁ ତ ଗାଧି ସାରିଲା ମାନେ ସାରିଦେଲୁ ନ ତ ଏହାନି ଖାନାପିନା କର୍ମୁ ଆଉ ତାପରେ ଉପରେ ଯିମା ଉପରେ ଯଦି ଦେଖାମା ସବୁ କିଛି ତ ଚାଲୁନ୍ ଯିମା ଖାନାପିନା କର୍ମା ଇହାଦେ ଯେତିକି କଥା ହେଇଛି ଇହାଦେ ତମେ ତମେ କାଣବ ମନୁଷ୍ୟ ବେଲେ କିନି ଜାଣବ ଆରେ କାକା ପସନ୍ଦ କରବୁ
तो देखि पर देबे केंदा खुरी किना मजा चली जे हमर कई साला परे बहुत लागसी खाना पीना कर सर बहुत अबरे खुरी किना मजा बजे बाकी पैन गुटे मस्त हो जे गाइस देखि पर देबे ने जो जी तो जगह टा केंदा लाला हमर सर बहुत बढ़िया लागला इनु काना पसंद लागला तुमको गादवाली बहुत बढ़िया जगह छे आर ऊपर के जिमा दल नहीं ऊपर के नहीं जिमा दल ऊपर के जिमा देखमा ऊपर देखमा एनु बढ़िया जगह मने होसी बाकी इनु भल लाला नहीं गास लागे भल लागी गास तो हमें खाना पीना तो सारी देलो ना गाइस तो यहांनी सब जुगरे जुगरे पलामा इटा होसी तो एरा सब खाना पीना कर साला पर इटा जिमो हमें से आर के बुली तो फाइनली गाइस हमें इटा गुटे रिवर्स टू परवा जने की हमें गादलो से नयदर ब्रिज टेरा नवा बनी जान सब बाउंस रे देखि पर दिबे आइ साइड रो पाइन आसु गिरा मने से ऊपर एनु गाइस छोट छोट माने हो जान माछ माने ए भीतर ढुकी जान सब बार बार ने बहुत बहुत बढ़िया लागो मस्त पेन लागो जी पहला रो हमें तलके जमा तला रो देखमा तापर ऊपर रो देखामी आप मन को सोरा रास्ता आछे ओइटा हो जैसे जगह समय के जे पाके देखे दो जे ओइ कांडा ने जगह रे हम सब से देखला देखे न तो हो देखिए वो झरना बहुत कम से अभी देखिए पर तो मेरा भीतर साइड रो देखो जाए मैंने क्या हमारे स्विमिंग पूल टाइप रहा है ये रहा पिला मैंने भी बहुत गाधी जोन बड़ा पूरा कर जोन आज जगह रे बहुत देखिए पर तो क्या उड़े मैंने साइड रो देखो जाए ना बहुत सुंदर भोजन मुझे देखे दूसरे आपण मानक पिला मैंने भीतर में जरूरी है पैन बने और सब तो इमेजिंग लागू जी इटा गॉस रे जेंडा जरूरी है पैन देखि पर जी बिहारी मन बैठन पजरामा टिके का देवी पूजा होई नमस्कार आज्ञा हां नमस्कार इनो कै देवी पूजा कर सकता इधर महादेव हाँ महादेव सेनो कहाँ आ जाओ से जगह रे हाँ अच्छा बाटे जन पूजा कर जाओ कमले कमले हाँ सब तो ऋषि हाँ अच्छा ऐडा महादेव अच्छा तो देखी पड़ते हैं इनो महादेव जन के पूजा कर जाओ ना मोर पासवर्ड नाम है ना वहाँ भी मोर जन देवी से जगह रे हाँ चिंता मुझे ने पाके तो जेने बोले बाकी हमें ठीक है दुरियाल देखा मु इन गोटे उभार लिंग अच्छे जेनटा कि तीनटा बस देखे दूसरे आप मानक इटा अच्छे तो इनके आसपे इन भी मंदिर अच्छे पूजा पाठ कले भी चलवा जेनटा कि करूँ यहाँ पूजारी मान अच्छे सब इन पूजा पाठ करसन इटा यहाँ उभार लिंग अच्छे जेनटा कि देख पार्थी तो इन जी आम सप्तऋषि पीठ जेनटा कि ऋषि बाबार तो जैसे जन अमर सुरेंद्र से हां से जगह रे किंदे की से रहुले देवरी गोय ओतरा देवरी गोय रहुले हां आइटा ता सभा भी होतला अच्छा ई जगह रे सभा करदिले हां ई सब ई जगह रे बसी के नहीं हां मीटिंग अच्छा मीटिंग कोदिले जगह रे हां अच्छा
ସମଲେ ସମଲେ ମାକୁ ତ ସେ ଜାଗାଟା ସମଲେ ମାର ଜାଗା ସେଟା ଯେନ୍ଟାକି ଆମର ସାଇଡ଼ରେ ଅଛନ୍ ଏଇଟା ଇନୁ ପହିଲା ଜୁହାର ପିହା କରିକିରି ଇନ୍କେ ଆସିକରି ଇନୁ ଗୋଟେ ମିଟିଂ ହଉଥିଲା ସଭା ମିଟିଂ ଆଉ ସବୁ କିଛି କରୁଥିଲେ ତ ସେନ୍ତା କିଛି ବତଉଛନ୍ ଇନୁ କାଣା କି ଓହୋ ଏଇ ଇ ବାଟୁ ଜାନା ଆନା କରୁଥିଲେ ଆଚ୍ଛା ଇ ବାଟୁ ଜାନା ଆନା କରୁଥିଲେ ଯେନ୍ଟାକି ସମଲେମାର ମନ୍ଦିରରେ ବାହାରୁଥିଲେ ନାଇଁ ସମଲେମାର ମନ୍ଦିରରେ ବାହାରୁଥିଲେ ଏଇ ଜାଗାରେ ସେନୁ ମାନେ ସେନୁ ଯେତେବେଳେ ପଶିବେ ଇନୁ ବାହାରୁଥିଲେ ଇନୁ ଯେତେବେଳେ ପଶିବେ ସେନୁ ବାହାରୁଥିଲେ ଏନ୍ତା କାଣା କିଛି ଥିଲା ତ ଆପଣମାନଙ୍କୁ ଦେଖେଇଦେଲି ଗାଇସ୍ ତ ଏନୁ ବି ସୁରେନ୍ଦ୍ର ସାର୍ ଆମର ଯେନ୍ଟାକି ସମଲେମାକେ ମାନୁଥିଲେ ଏଇ ଜାଗାଟେ ସେଟା ଦେଖିପାରୁଥିବେ ମାନେ ମୁହେଁ ମୁହେଁ ଅଛନ୍ ମା ସମଲେଇ ଆଉ ଏଇଟା ତାଙ୍କର ମିଟିଂ ଯେନ୍ତା ମିଟିଂ କରୁଥିଲେ ଏଇ ଜାଗାରେ ଏଇଟା ସେ ଜାଗାଟା ଯେନ୍ଟାକି ଆପଣମାନଙ୍କୁ ଉପରେ ଦେଖାମି ତ ଉପରେ ଦେଖେଇ ଦେଉଛି ଆପଣଙ୍କୁ ତ ଚାଲନ୍ ଦେଖନ୍ ଏନ୍ଜୟ କରୁନ୍ ତ ଏଇଟା ଯେନ୍ତା ହେଉଛି ଉପରୁ ପାନ୍ ଦେଖିପାରୁଥିବେ ଏଇ ସାଇଡ଼୍ ହେଉଛି ଆଇନ ସବୁ ପଡ଼ୁଛି ଏଇଟା ତ ବାକି ପିଲାମାନେ ସବୁ ଏନ୍ଜୟ କରୁଛନ୍ ଇନୁ ତା ବି ତଳକେ ଅଛି ଯେଉଁଟାକି ତଳକେ ପଡ଼ୁଛି ପାନ୍ ଆଉ ଦେଖିପାରୁଥିବେ କେତେ ବଢ଼ିଆ ସିନ୍ଟେ ଅଛି ଏଇଟା ତ ଏଇ ରାସ୍ତାରୁ ପାନ୍ ଆସୁଛି ଯେନ୍ଟାକି ଉପରୁ ପାନ୍ ଆସୁଛି ଆଉ ତଳେ ପଡ଼ୁଛି ଦେଖିପାରୁଥିବେ ଇନୁ ଫଟୋସୁଟ୍ ମାନେ ବି ଚାଲିଛି ଏ ଜାଗାରେ ଆଉ ଏଇଟା ବହୁତ ବଡ଼ ଫିଲ୍ଡଟେ ଅଛି ଇନୁ ଫାଇନାଲି ଗାଇସ୍ ଆପଣମାନଙ୍କୁ ଦେଖେଇଦେଲି ସବୁକିଛି ଯେନ୍ଟାକି ଆମର ବିଶ୍ୱରେନ୍ଦ୍ର ସାର୍ ଥିଲେ ସେ ଜାଗାଟା ତ ହେନ୍ତା ସବୁକିଛି ଅଛି ଇନୁ ଆମର ପିକ୍ନିକ୍ ଫିକ୍ନିକ୍ ମାନେ କରିପାରୁଛନ୍ ସେଟା ଯେନ୍ଟାକି ବହୁତ ଦୂରିଆରେ କରିପାରିବେ ପାଖରେ ତ ନାଇଁ କରିପାରୁନ୍ ତ ଆସିବେ ବହୁତ ବଢ଼ିଆ ଲାଗୁଛି ଜାଗାଟା ଯେନ୍ଟାକି ପାଖ ପାଖ ଲୋକମାନେ ଆସିବେ ତ ଆମେ ଆସିଥିଲୁ ବହୁତ ଭଲ ଲାଗିଲା ଆପଣମାନଙ୍କୁ ବି ଦେଖାଲୁ ସେୟାର୍ କଲୁ ସବୁକିଛି ତ ଭଲ ଲାଗିଥିବା ହେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଏହା ଆମ ଇନୁ ସାରିଦେଲୁ ନ ସବୁକିଛି ତ ଡାଇରେକ୍ଟ ଆମେ ବାହାରମୁ ଘରକେ କାରଣକି ବେଲ୍ ମାନେ ବେଲ୍ ବୁଡ଼ି ବସିଲାନ ବି ତ ଏନ୍ତା ସବୁକିଛି ଥିଲା ଯେନ୍ଟାକି ଆପଣଙ୍କ ସାଙ୍ଗେ ସେୟାର୍ କଲି ତ ଦେଖିଦେବେ ପ୍ଲିଜ୍ ଲାଇକ୍ କମେଣ୍ଟ ସେୟାର୍ ସବସ୍କ୍ରାଇବ୍ ସବୁ କରିଦେବେ ଧଡ଼ାଧଡ଼।